हाय सांग माने आमे नहीं आसछु न्यू न्यू वीडियो आउ न्यू वीडियो को स्वागत करछु। आस देखिबा हम निया वीडियो रामचंडी रो दृश्य को बरी हेची। आउ आमे आइछु हम गारू 4-5 जण खंडे आ बुलिया को आडे बुली आमे कहलु जिया बुलिया गोटे ब्लॉग वीडियो करिया आ गोटा मासी ब्लॉग स्टार्ट कलु। आ हम भाई को माछ धरन पछटा हमर ଭଲ ମାଛ ଧରୁଛନ୍ତି ଆଉ ଭିଡ଼ିଓଟା ଟିକେ କରିଦେଇଥା ଷ୍ଟାର୍ଟ ମାର। ସେ କ'ଣ ହାଏ କରୁନାହାନ୍ତି ମାଛ ଧରୁଛନ୍ତି ଭଲ ମାଛ ଧରା ପଡ଼ୁଛି। ଆଉ କ'ଣ କରିବା ଆଉ ଲୋକମାନେ ତ ଆସିପାରୁନଥିବେ ପ୍ରାୟ ଆଉ ଆମେ ଦେଖାଉଛୁ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ ଭିଡ଼ିଓର। ହଉ ଆମେ ଏବେ ଯିବା ଦେଖିବାକୁ ଚନ୍ଦ୍ରଭାଗା ଆସିଗଲୁ ଆଉ ଆସିଲା ବେଳେ ତ ଭିଡ଼ିଓ କରିପାରିଲିନି ପୁରାଏ ଲୋକ ହେଇଛନ୍ତି। ତାପରେ ସହିତ ଆମେ ଯାଉଛୁ ଗାଡ଼ିରେ ବସି ବୋଲି ଗାଡ଼ି ବାଲା କେତେ ପଇସା କହିଲା 200 ଟଙ୍କା ଏତେ ପଇସା ଆଉ ଗାଡ଼ିରେ ବସିବାନି ଆଉ ଗୁଡ଼ାଏ ପଇସା କହୁଛି ଆଉ ନାଇଁ ଆମେ ଏଇ ସମୁଦ୍ର ଆଡ଼େ ଟିକେ ବୁଲିଯିବା ଆଉ 200 ଟଙ୍କା ଦେଇ ଗାଡ଼ିରେ ବସିଲେ ହବ। ତେଲ 200 ଟଙ୍କା ପକେଇଲେ ଆମେ 10-20 କିଲୋମିଟର ବାଟ ବୁଲିବା। ନାଇଁ ଗାଡ଼ିରେ ବସିବାନି। ତ ଦେଖ କେମିତିଆ ହେଇଛି ଦୃଶ୍ୟ ଆଗରେ ଦୋକାନ ପଡ଼ିଛି ଆଉ ମାନେ ଲୋକମାନେ ଆଇଛନ୍ତି ସବୁ ଆମରି ପରିକା ଲୋକମାନେ ଆଉ ଆମେ ଆଇଛୁ ଆମ ଗାଁ ପିଲା ସବୁ ଆଇଛନ୍ତି ଗାଁ ପିଲା ସାଙ୍ଗରେ ଭିଡ଼ିଓ କରିବି ଆଉ ଏଇ ସମୁଦ୍ର ଲହରୀ ଆରେ କିଛି କୁହ। ହଁ ହାଏ କୁହ ହାଏ ତାଙ୍କୁ ଖୁସି ଲାଗୁଛି ବହୁତ ନାଚୁଛନ୍ତି ଆଉ ମଜା ଲାଗୁଛି ତାଙ୍କୁ ଆଉ ଫାଷ୍ଟ ଟାଇମ୍ ଆଉଛନ୍ତି ଆଉ ଆମେ ତ 2-3 ଥର ଆଇଲୁ କିନ୍ତୁ ମୁଁ ଭିଡ଼ିଓ କରିବି ବୋଲି ପଳେଇ ଆଇଲି ଆଉ ହଁ ସାର୍ ହାଇ କରିଦିଅ। ହଁ ଟିକେ ଜୋରେ କହିଲନି ଶୁଗାଗଲାନି। ଯାହା ସମୁଦ୍ର ଆଡ଼େ ଟିକେ ବୁଡ଼ି ଆସ କ'ଣ ଏତିକି ପାଣି ଦେଇ ଡର ମାଡ଼ୁଛି ତମେ ଯାଅ ଯିବନି। ହଉ ନ ଯା ତ କ'ଣ କହିବେ ଜିତୁ ଭାଇ ମୁଁ ତମେ ପାଣିକି ଯିବି ନା ଆଉ ଖୁସି କୁଆଡ଼େ କ'ଣ ମଜା ଖୁସିକି ଡାକିଲି ଆରେ ଖୁସିକି ଡାକ ମଜା ଡାକ ହଉଛି ଖୁସି ବହୁତ ଖୁସି ମଜା। କୁଆଡ଼େ ଗଲୁ ଖୁସି ପିଲା ପୁରା ମଜା କରୁଛନ୍ତି ଆଉ ଦେଖନ୍ତୁ ଆମେ ତ ଭିଡ଼ିଓ କରୁଛୁ ଆଉ ବାଳିକା ମାନେ କ'ଣ କରୁଛନ୍ତି। ମଜା ଲାଗୁଛି ସେମିତି ପାଣିରେ ଯାଅ ଗାଧୋ ମଜା ଲାଗୁଛି ତମକୁ ପୁରା ଆଉ ହାଏ କର ହଁ ହାଏ କର ଟୁଲଟୁଲୁ ସିଏ ହାଏ କରୁଛନ୍ତି ଏ ଲକ୍ଷ୍ମୀ ଆଉ ସମିତ ନାଁ ତ କହି ହେବନି ଆଉ ୟା ସମୁଦ୍ର ବଡ଼ ବଡ଼ ଲହରୀ ଆଉଛି। ମନ୍ଦିର କରୁଛ କିରେ ବଡ଼ ମନ୍ଦିର କର ଏଡ଼େ ବଡ଼ ମନ୍ଦିର କଲି ପାଣି ନବ ସମୁଦ୍ର ଆସିକି ନବ ପାଣି ଆସିକି ନବ ସମୁଦ୍ରକୁ ଆହୁରି ବଡ଼ କର ପୁରା ବଡ଼ କର ପାଣି ଆଇଲେ ହିଁ ନବ ଆଉ ଡାକିକି ଆଣ ପାଣି ଆସୁନି ତମ ଇଏ ପର୍ଯ୍ୟନ୍ତ ଲୋକ ସିଆଡ଼େ ସମସ୍ତେ ଗାଧୋଇଗଲେଣି। ଖୁସି ଆଇଲୁ ହଉ ତୁ ଏଇନା ଯିବୁ ବୁଡ଼ିବୁ ଆଉ ବୁଡ଼େଇବି ଆଉ ଯା ଆଉ ଛାଡ଼େ ହସୁଛି ଆଉ ଦାନ୍ତ ଆଇଲା ଜୀବନି ଆଉ ବମ୍ବେ ଲଡ଼ୁ କେତେ ଟଙ୍କା 10 ଟଙ୍କା କିଏ ଖାଇବ ଯଦି ଖାଅ ମୁଁ ତ ଖାଇବିନି ଆଉ ଖାଇବନି ହଉ ନ ଖାଅ
ଗାଡ଼ିରେ ବୁଲଉଛୁ ଗାଡ଼ି 200 ଟଙ୍କା କିଏ ବୁଲିବ ଆଉ ଟିକେ ଦୋକାନ ଆଡ଼େ ବୁଲିଯିବା ଆଉ ଦୋକାନ ଆଡ଼େ ବଢିଆ ମୂର୍ତ୍ତି ହେଇଛି ନା? ହଁ ଯେ ପଚାରୁନ କେତେ ପଇସା ଦୋକାନୀ ନାହିଁ ବୋଧେ ବାଜିବ ବାଜିବ ବାଜିବନି ଆଉ ଶଙ୍ଖ ବାଜିବନି କଣ? କେତେ କମ ପଇସା କହୁଛି ଦୋକାନୀ 250 ଟଙ୍କା 250 ଟଙ୍କା ଆଉ ତାହେଲେ ଆଉ ଗୋଟେ ଦୋକାନକୁ ଚାଲ ଯିବା ଏ ଗାଈ କ୍ଷୀର ବାଛୁରୀ ଓହୋ ସେପଟେ ତ ଯେ କେତେ ଦେବା 40 ଡଜନ 12ଟାକୁ 240 ବହୁତ ରେଟ୍ हेलो भाई नमस्कार जय जगन्नाथ आम एतिक रोचु आ वीडियोटा बहुत लंबा हो जाऊँगी आ नेक्स्ट वीडियो आम आणु कोणार्क तो बाय बाय आउ लाइक आउ सब्सक्राइब करियो आउ ऑल सेट कर दो घंटी टन टन।